뭐야? ଆଣ୍ଡି ଛୁଆ କ'ଣ ହସିଲେ ତୁ କ'ଣ ଲାଗିଲା କାହିଁ କରୁ ତ କିଛି ନାହିଁ ତୁ ହସୁଛୁ କ'ଣ ଢୁଙ୍ଗିକୁ ବଦଳି ଯାଇଛି ରାଣୀ ଛୁଆ ହସୁଛି ଆଉ ଏ ରାଣୀ ଛୁଆ ବାପ ନ ଗଲା ରାଣୀ ଛୁଆ ହସୁଛି ବଜାତି ମାଇକି ନା ଯେତେ କହିଲି ନା ଜମା ସେ କାଳିଆ ଷଣ୍ଡ ଭିଡ଼ିଓ ଦେଖେନା ମାଇକି ନା ସବୁବେଳେ ସେ କାଳିଆ ଷଣ୍ଡ ଭିଡ଼ିଓ ଦେଖିଲା ଆଜି ଗୋଟେ କାଳିଆ ଷଣ୍ଡ ଭଳିଆ ଛୁଆ ଜନ୍ମ ହେଉଛି ଆଜି ପାଟାକୁ ଗୋଟା ହାଣି ନ କୁଆଡ଼େ ଗଲୁ ଆରେ ତୋ ବାପାକୁ ତୋ ଛୁଆକୁ ନେ ତୋ ଯାଇ ଆଜି ମାଇକିନାକୁ ଧୁଆଇ ଦେବି ଆଜି ବନ୍ଦ କର।